ମସିହା 2002 ଗୁଜରାଟ ସାବରମତୀର ଗୋଧ୍ରାରେ ଟ୍ରେନ୍ ପୋଡ଼ିରେ ଜୀବନ ହରାଇଥିଲେ 69 ଜଣ, ଯାହାର ସତ୍ୟତା ଆଜି ପର୍ଯ୍ୟନ୍ତ ରହିଥିଲା ଅସ୍ପଷ୍ଟ। ଟ୍ରେନ୍ରେ ରୋଷେଇ ସମୟ ଓ କିଛି ଖାମଖିଆଲି କାରଣର ନାମ ଦେଇ ସେତେବେଳର କିଛି ଗଣମାଧ୍ୟମ ଓ ରାଜନୈତିକ ଦଳ ଏହାକୁ ଲୁଚାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହି ଘଟଣାର ସତ୍ୟତାକୁ ନେଇ ଆଜି କିଛି ସାହସିକ ଗଣମାଧ୍ୟମ ସିନେମା ମାଧ୍ୟମରେ ଏହି ପୁରୁଣା ଦିନର ଲୁଚି ରହିଥିବା ସତ୍ୟତାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି। ଗୁଜରାଟରେ ଦେଖାଦେଇଥିବା ଧାର୍ମିକ ଦଙ୍ଗାକୁ ନେଇ କିଭଳି ସମ୍ବେଦନହୀନ ହୋଇପଡ଼ିଥିଲା ଭାରତର ଗଣମାଧ୍ୟମ, ତାର ନିଚ୍ଛକ ଚିତ୍ରକୁ ସିନେମାରେ ଦର୍ଶାଇଛି। ଦେଖନ୍ତୁ, ଏଇଟା ଜର୍ଣ୍ଣାଲିଷ୍ଟିକ ନ୍ୟାରେଟିଭ କ୍ରିଏସନ୍ ପ୍ଲସ୍ ଗୋଟେ ଦାୟିତ୍ୱ ଯେଉଁ ଗୋଟେ ଜର୍ଣ୍ଣାଲିଷ୍ଟର ଥାଏ ଟୁ ଟେକ୍ ଦ ଷ୍ଟୋରି ଟୁ ଏ ଲଜିକାଲ ଏଣ୍ଡ। ଯେଉଁ ଯାଏଁ ଆଜ୍ଞା ଗୋଟେ ଜିନିଷ ପ୍ରୋଭନ୍ ହେଉନି, କୋର୍ଟଟା ତ ଏବେ ହିଁ କିଛି ବର୍ଷ ତଳେ ହେଲା, ସେଇ ଯାଏଁ ଆପଣ ଯେମିତି ଗୋଟେ ପୋଲିସ ତା'ର ଗୋଟେ କେସ୍ ଫାଇଲ୍ ବନ୍ଦ କରେ ନା, ସେ 10 ବର୍ଷ ପରେ ବି ତାକୁ ରିନ୍ୟୁ କରିଦେଇପାରେ, କୋର୍ଟ ଇଣ୍ଟରଭେନ୍ସନ୍ରେ ଲ ଅଫ୍ ଲିମିଟେସନ୍ ପରେ ବି ବାହାରି ଯାଇପାରେ। ଗୋଟେ ଜର୍ଣ୍ଣାଲିଷ୍ଟ କେବେ ଏମିତି ନ କହୁ କି ମୁଁ ଗୋଟେ ଷ୍ଟୋରି କରିନି ଫେର୍ ହାତ ଝାଡ଼ିକି ବସିଯାଉ, ମୁଁ ଷ୍ଟୋରି ସରିଗଲା। ନୋ, ଗୋଟେ ଲଜିକାଲ ଏଣ୍ଡକୁ ନେବା କଥା। ଧଳା ରଙ୍ଗ ବୋଳିକିରି ସତର ବ୍ରହ୍ମସୃଷ୍ଟି କରୁଛନ୍ତି, ତାହେଲେ ସାମ୍ବାଦିକତା ଭଳିଆ ପ୍ରଫେସନ୍କୁ ଏବଂ ସାମ୍ବାଦିକତା ପ୍ରଫେସନରେ ଥିବା ଲୋକମାନଙ୍କୁ କାହିଁକି ଦାୟୀ କରିବନି ଯେ? ଏ ସିନେମା ତ ସେଇଆ କହିଛି, ଏ ସିନେମା ସେଇଆ କହିଛି ଯେ ଗୋଧ୍ରା କାଣ୍ଡ ପରେ ଯେଉଁମାନେ ଯାଇଥିଲେ ସେ ଘଟଣାସ୍ଥଳକୁ ଦେଖିବା ପାଇଁ ଏବଂ ଫଟୋ ଉଠାଇକରି ଆଣିଥିଲେ, ସେମାନେ ସତଟାକୁ ଲୁଚିଲେ କାହିଁକି? ସେମାନେ ସତଟାକୁ ଆହୁରି କାହିଁକି ଉଜାଗର କଲେନି? ସେଇ କଥା ତ ଏଥିରେ କୁହାଯାଇଛି। ଧୀରଜ ସାରାନଙ୍କ ନିର୍ଦ୍ଦେଶନାରେ ନିର୍ମାଣ ହୋଇଛି ଏହି ସିନେମା। ମୁଖ୍ୟ ଭୂମିକାରେ ବିକ୍ରାନ୍ତ ମାସି, ରାଶି ଖନ୍ନା, ରିଦ୍ଧି ଡୋଗ୍ରା ଅଭିନୟ କରିଛନ୍ତି। ଅଭିନେତା ବିକ୍ରାନ୍ତ ମାସିଙ୍କ ନିଖୁଣ ଅଭିନୟ ସମସ୍ତଙ୍କୁ ବେଶ୍ ପ୍ରଭାବିତ କରିଛି। ବାଲାଜୀ ଟେଲିଫିଲ୍ମସ୍ ଓ ଭିରିକ୍ ଫିଲ୍ମସ୍ ପ୍ରଯୋଜନାରେ ନିର୍ମାଣ ହୋଇଛି ଏହି ସିନେମା। ପ୍ରକୃତ ସତ୍ୟକୁ ସାମ୍ନାକୁ ଆଣିବାକୁ ଏଥିରେ ବହୁତ ବଡ଼ ପ୍ରୟାସ କରାଯାଇଛି, ଏଥିପାଇଁ ବହୁତ ବହୁତ ସାଧୁବାଦ। ଏବଂ ଏ ସିନେମା ସମଗ୍ର ସମାଜ ପାଇଁ ଆଖି ଖୋଲିଲା ଭଳି ଗୋଟିଏ ସିନେମା ହେଇଛି। ଏଥିରେ ଗୋଟିଏ ଜିନିଷକୁ ଯେଉଁ ଉଜାଗର କରାହେଇଛି, ମିଡ଼ିଆ କେଉଁଭଳି ଭାବରେ ଏହାକୁ ଟ୍ୱିଷ୍ଟ କରିକିରି ପ୍ରତ୍ୟକ୍ଷ ସତ୍ୟକୁ କେଉଁଭଳି ଭାବରେ ଲୁଚେଇକି ରଖିବାର ପ୍ରଚେଷ୍ଟା କରାଗଲା ଏବଂ ପରବର୍ତ୍ତୀ ସର୍ବଶେଷ କେମିତି ସେଇଟା ଆସିଲା ସାମ୍ନାକୁ, ତେଣୁ ଏଇଟା ସମସ୍ତଙ୍କର ଦାୟିତ୍ୱ ରହୁଛି। ବାସ୍ତବରେ ମିଡ଼ିଆର ଗୋଟେ ବହୁତ ବଡ଼ ଦାୟିତ୍ୱ ରହୁଛି ସତ୍ୟକୁ ସାମ୍ନାକୁ ଆଣିବା, କାରଣ ସମସ୍ତେ ତାକୁ ଦେଖୁଛନ୍ତି, ସମସ୍ତଙ୍କର ଆଖି ଭଳି ହେଉଛି ମିଡ଼ିଆ। ସମ୍ବାଦପତ୍ରର ଲେଖା ହେଉ କି ବୈଦ୍ୟୁତିକ ଗଣମାଧ୍ୟମରେ ବାଜୁଥିବା ଖବର, ପ୍ରଭାବ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପଡ଼ିଥାଏ। ତେଣୁ ସାମ୍ବାଦିକତାରେ ସମ୍ବେଦନଶୀଳତା ଯେ କେତେ ଜରୁରୀ, ତାହା ଏହି ସିନେମାରୁ ହିଁ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବେନ୍ଦ୍ରଙ୍କ ସହ ଶୁଭସ୍ମିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।